ପୁଅକୁ ଖାଲି ଘୋଷାରିକି ବାଡ଼େଇଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି, ଦିହା ଚେକି ବାଡ଼ଉଛନ୍ତି। ଆଜ୍ଞା ଦେଖୁଦେବେ ତା କ'ଣ କହିବି। ଆରେଷ୍ଟ ହେଇଛି, ଭଲ ହେଇଛି। ମୁଁ ଏକ ଆଜ୍ଞା, ମୋ ପିଲା ଛୋଟ ଛୋଟ ହେଇଥିଲେ, ମୋ ପିଲାଙ୍କ ଦେହରେ ବି ମୁଁ କେଉଁଦିନ ଟିପ ଦେଇନି। ଆଉ ମୋ ସ୍ୱାମୀକି ଯେମିତି ମାଡ଼ ମାରିଛନ୍ତି, ମୁଁ ବି ଏଗୁଡ଼ା ସହିପାରୁନି। ମୋ ପୁଅକୁ ଯେମିତି ମାଡ଼ ମାରିଛନ୍ତି, ମୋ ମରିଯିବାକୁ ମୋ ମନ ହଉଥିଲା। ମୋ ପୁଅକୁ ଯେମିତି ମାରିଛନ୍ତି, କାହିଁକି ମାରିଲେ, କ'ଣ ପାଇଁ ମାରିଲେ ଆଜ୍ଞା ମୁଁ କହିପାରିବିନି। ସିଏ ଘରୁ ଡାକିକି ନେଲେ ଦିନ 10ଟା ବେଳେ, ଦିନ 10ଟା ବେଳେ ଯେମିତି ଡାକିକି ନେଲେ, ମୋ ପୁଅକୁ କହିଲେ କୁଆଡ଼େ ଯାଉଛନ୍ତି, ଆମେ ଆମେ ଯାଉଛୁ ମିଟିଂ, ମିଟିଂ ଡାକିଛନ୍ତି କେଉଁଠି କି କରଡ଼ଗାଡ଼ିଆ, କରଡ଼ଗାଡ଼ିଆ ଟିକେ ଡାକିକି ନେଇକି ଗଲେ, ନେଇଗଲେ ଯେ ରାତି ହେଲା, ରାତି ହେଲାଠୁ ବୋଉକୁ କହିଲି ଝିଅ ଟିକେ ଫୋନ୍ ଲଗାଇଲୁ, ବାପା କାହିଁକି ଆସିନାହାନ୍ତି, ନା କାହିଁ ଫୋନ୍ ନାଗୁନି, ଏମିତି ହେଇକି ସକାଳ ପାଇଗଲା। ଯେ ସକାଳ ଫୋନ୍ ଲଗାଇଲେ ସେ କହିଲେ ହଉ ଆମେ ଯାଉଛୁ, ଆସିଲା ବେଳକୁ ବୋପା ମଲା ସେମାନେ, ପୁଅ ବି ମଲା ସେମାନେ, ନାଇଁ ସିଏ ସାରିନାହାନ୍ତି, ବାପ ପୁଅ ଆସିଲେ ଆଜ୍ଞା। ବାପ ପୁଅ ଯେମିତି ଆସିଲେ, ପୁଅକୁ ଦେଖିଲା ବେଳକୁ ତା ଦେହରେ ଆଉ ଅବସ୍ଥା ନାହିଁ, ପୁଅକୁ ଖାଲି ଘୋଷାରିକି ବାଡ଼େଇଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି, ଦିହା ଚେକି ବାଡ଼ଉଛନ୍ତି। ଆଜ୍ଞା ଦେଖୁଦେବେ ତା କ'ଣ କହିବି। କିଏ ସବୁ ନେଇଥିଲେ ମୁଁ କହିପାରିନି ଆଜ୍ଞା, ତା ନା ଯାହାକୁ ମୁଁ ଚିହ୍ନିଛି, ସିଏ ମୋ ଘରେ ଖାଇ ପିଇକି 2 ମାସ ଯାଇଥିଲା, ତା ନାଁ ହେଉଛି ତାଳତୁମର, ସିଏ ମୀନ କୀର୍ତ୍ତନ, ଆଉ ଯେଉଁ ମାନପୁରର ଡିଙ୍ଗର ସାର ହେଉଛି ସପନି ନାୟକ, ସେ 2 ଜଣଙ୍କୁ ମୁଁ ଚିହ୍ନିଛି, ମାନସ ଦାସ ଲୋକ, ସେମାନେ ଡାକି ନେଇକି ସେ ଘଟଣା କରି, ହଁ ଦେଖିଛି ମୁଁ ମିଟିଂ, ମୁଁ କିଛି କହିପାରିବିନି, ଏଗୁଡ଼ା ମୁଁ ଜାଣିପାରୁନି ନାଇଁ। ତଥାପି ଏ ଯୋଉ ଯେମିତି ମଉସା କହୁଥିଲେ ଯେ ଆମ ଠାକୁର ଠାକୁରାଣୀ, ହଁ ସେଗୁଡ଼ା ସେ ବିରୋଧ କରିଛି, ବିରୋଧ କରିବ, ହଁ ଶଙ୍କା ପିନ୍ଧିବନି, ସିନ୍ଦୁର ପିନ୍ଧିବନି, ଠାକୁର ଠାକୁରାଣୀ କରିବନି, ସେଗୁଡ଼ା ବିରୋଧ କରିଛି, ମୁଁ ଏଇଟା ଜାଣିଛି। ଆଉ କ'ଣ କହନ୍ତି ଆଜ୍ଞା ମୁଁ ଜାଣିନି, ଆପଣ କ'ଣ ଆମେ ବିରୋଧ କରୁ ୟାଙ୍କୁ, ହଁ ହଁ ଆମେ ବି ଠାକୁର ଠାକୁରାଣୀ କରିବୁ ନା, ସିଏ କହିଛି, ସିଏ ମାନସ ଦାସ ମନା କରିଛନ୍ତି, ଆପଣ ମନା କଲେ ସୁଦ୍ଧା ଆମ ପରମ୍ପରା ଆମେ ଛାଡ଼ିବୁନୁ, ହଁ ଆମେ ସେଇଆ କହୁ, ଜନ୍ମ ହେଇଛୁ ଯେମିତି, ଜନ୍ମ ହେଇଛୁ ଯେମିତି ପୂଜା କରିବୁ ସେମିତି, ହଁ ହଁ ଆଜ୍ଞା। ଗିରଫ ହେଲେ କ'ଣ ସରକାରଙ୍କୁ କ'ଣ ଦାବି କରିବେ, କାରଣ ଆପଣଙ୍କୁ ଯେମିତି ପରିବାର ଉପରେ ଯେମିତି ଅତ୍ୟାଚାର ହେଇଛି ଏଠି, ମାନେ ସେମିତି ଦେଖିକି ଲାଗିଲା ଆମକୁ, ସେଇ ଭିଡ଼ିଓ ଯେତେବେଳେ ଦେଖିଲୁ ଆମେ, ଲାଗିଲା ଯେମିତି ପୋଲିସ ନାହିଁ, ପ୍ରଶାସନ ନାହିଁ, ସରକାର ନାହିଁ, କୋର୍ଟ ନାହିଁ, କେହି ନାହାନ୍ତି, ଏମିତି ମାଡ଼ ଯେମିତି ମରାହେଲା ସେଇଭଳିଆ ଲାଗିଲା। ହଁ ଆଜ୍ଞା ଆଉ କ'ଣ କହିବି, ଆଉ ସିଏ ଯେମିତି ମାନସ ଦାସ ନିର୍ଦ୍ଦେଶରେ ମୋ ପୁଅକୁ ମୋ ସ୍ୱାମୀକି ମାରିଛନ୍ତି, ତାଙ୍କୁ ଆଜ୍ଞା କେମିତି ଗିରଫ କରାଯାଉ, ଗିରଫ ହେଇଛନ୍ତି ଆଜି, କ'ଣ ଦାବି ନାହିଁ, ଦଣ୍ଡ ମିଳୁ, ଦଣ୍ଡ ମିଳୁ, ଦଣ୍ଡ ମିଳୁ, ଯେଉଁମାନେ ମାରିଛନ୍ତି ତାଙ୍କୁ ଆଗ ଦଣ୍ଡ ମିଳୁ, ଆଉ ମାନସ ଦାସ ତ ଗିରଫ ହେଇଛନ୍ତି, ଆଉ କ'ଣ କ'ଣ ସରକାରଙ୍କୁ କହିବେ, ଏମିତି ଲୋକ ଆଉ କେବେ ଏମିତି ହଉ, ଘଟଣା ଘଟୁ ଆଉ କାହା ସାଙ୍ଗରେ, ନାଇଁ ସରକାରଙ୍କୁ ଆଉ କ'ଣ କହିବୁ, ଆଉ ଯାହା ସାଙ୍ଗେ ଘଟଣା ଘଟିବ ସିଏ ବି ଏମିତି ହବ, ସିଏ ବି ଏମିତି ଆହୁରି କଠୋର କଠୋର ଦଣ୍ଡ ପାଇବ, ସେ ମାନବବାଦ ସଂଗଠନ କରିଥିଲେ, ମାନେ ହଁ ମାନବାଦ ଲୋକମାନଙ୍କର, ସବୁ ଲୋକମାନଙ୍କର ଭଲ କାମ ପାଇଁ କରୁଥିଲେ, ଭଲ କାମ ପାଇଁ କରୁଥିଲେ, ଯେ ଭଲ କାମ ପାଇଁ ଯେବେ କରୁଥିଲେ, ଆଉ ଲୋକମାନଙ୍କୁ ସବୁ ଯାକ ସଚେତନ କରିକି ଯେମିତି ମାଡ଼ ମାରିବେ, ମଣିଷ ମରଡ଼ କରିବେ, ସେଇ କଥା ଆମେ ଆଜ୍ଞାଙ୍କୁ କହୁଛୁ। ଆଉ ସିଏ ତ କହୁଛନ୍ତି ଯେ ଏଇଗୁଡ଼ା ଯୋଉ ଲୋକମାନେ କହୁଛନ୍ତି, ଆପଣମାନେ ଯାହା କହୁଛନ୍ତି, ମାନସ ଦାସ ଆମେ ତାଙ୍କର ପ୍ରତିକ୍ରିୟା ନଉଥିଲୁ ଯେତେବେଳେ, ସେ କହିଲେ ଯେ ସେମାନେ ଯାହା କହୁଛନ୍ତି ସବୁ ମିଛ, ଆଉ ମୁଁ ସେମିତି କିଛି କରେ ନାହିଁ, ମୁଁ ମାନେ ଲୋକମାନଙ୍କର ଭଲ ଯେମିତି ହବ ସେଥିପାଇଁ କାମ କରେ, ଭଲ ଉପଦେଶ ଦିଏ, ଭଲ ଚାହୁଁଥିଲୁ ବୋଲି ଲୋକମାନେ ମେଳାଇକିରି, ଦୁନିଆ ଦୁନିଆ ଲୋକ ମେଳାଇଲୁ, ଲୋକ ମେଳାଇକି ଲୋକ ହେଇଟି ଲୋକ ମରଡ଼ କରୁଛୁ, ଲୋକ ଗାଁ ଗାଁ ଲୋକ ନେଇକି ଡାକିକି ନେଇକି ଅନ୍ୟ ଗାଁରେ କଡ଼ରଗାଡ଼ିଆ ଗାଁରେ ମାଡ଼ ମାରୁଛୁ, ଲୋକ ମୋ ପୁଅକୁ ଯେଉଁ 20-30 ଜଣ ମାରୁଥିଲେ ଆଜ୍ଞା, ମୋ ପୁଅ କି ମୋ ସ୍ୱାମୀ ଯଦି ମରିଯାଇଥାନ୍ତେ ମୁଁ କେଉଁଠୁ ନ୍ୟାୟ ପାଇଥାନ୍ତି, ମୋତେ ନ୍ୟାୟ କିଏ ଦେଇଥାନ୍ତା। ଯେଉଁ ଠାକୁରଙ୍କୁ ପୂଜା କରିବା ପାଇଁ ଆପଣ ମନା କରୁଥିଲେ, ସେଇ ଠାକୁରଙ୍କୁ ଆଜି କ'ଣ କହିବେ ଆପଣ, ଡାକିବେ କ'ଣ ଠାକୁରଙ୍କୁ, କ'ଣ ଡାକୁଛନ୍ତି ମନେ ମନେ, ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଠାକୁର ମୋ ସ୍ୱାମୀ କି ମୋ ପୁଅକୁ ଯିଏ ମାରିଛି ତାକୁ କେମିତି କଠିନ ଦଣ୍ଡ ଦିଆଯାଉ।